ହୋଲି ପୂର୍ବରୁ ଫ୍ଲିପକାର୍ଟ ସେଲ୍ ଆରମ୍ଭ। ଟିଭି ଓ ଏସି ଉପରେ 75% ରିହାତି। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି, ଯାହା ପାଇଁ ଏବେଠାରୁ ସବୁ ମଲ୍ ମାନଙ୍କରେ ବିଗ୍ ସେଲ୍ ଡେ ଆରମ୍ଭ ହେବାକୁ ଲାଗିଲାଣି। ତେବେ ଆପଣ ଯଦି ନିଜ ଘର ପାଇଁ କୌଣସି ଇଲେକ୍ଟ୍ରୋନିକ୍ସ କିଣିବାକୁ ଇଚ୍ଛା ରଖିଛନ୍ତି, ଆପଣଙ୍କ ପାଇଁ ରହିଛି ଖୁସି ଖବର, କାରଣ ଆପଣ ଏହି ହୋଲି ଅଫର୍ରେ କିଣା ଜିନିଷ ଉପରେ ପାଇବେ ପ୍ରାୟ 75% ରିହାତି। ଖାସ କରି ଟିଭି ଓ ଏସିରେ ଅନେକ ରିହାତି ପାଇବେ। ଟିଭି ଓ ଏସିରେ ଆପଣଙ୍କୁ ପ୍ରାୟ 75% ରିହାତି ଦିଆଯିବ। ତେବେ ଇ କମର୍ସ ପ୍ଲାଟଫର୍ମରେ ନୂଆ ସେଲ୍ ଆରମ୍ଭ ହୋଇଛି। 24 ଫେବୃଆରୀରୁ ଆରମ୍ଭ ହୋଇଛି ଏହି ସେଲ୍। ଏହି ସେଲ୍ରେ ଆପଣ କେବଳ ଟିଭି ଓ ଏସି ନୁହେଁ, ଏୟାର କଣ୍ଡିସନର୍, ଫ୍ରିଜ୍ ଓ ଅନ୍ୟ ହୋମ୍ ଆପ୍ଲାଏନ୍ସ କିଣିପାରିବେ। ସେଲ୍ରେ ବ୍ୟାଙ୍କ ଅଫର୍ ମଧ୍ୟ ମିଳୁଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସେଲ୍ ବିଷୟରେ। ଏହି ବିଗ୍ ସେଲ୍ ଚାଲିବ 24 ଫେବୃଆରୀ 28 ପର୍ଯ୍ୟନ୍ତ। ବ୍ୟାଙ୍କ ଅଫର୍ ସହିତ ଅନ୍ୟ ବେନିଫିଟ୍ସ ମଧ୍ୟ ରହିଛି। ଏଥିରେ ICICI ବ୍ୟାଙ୍କ ଓ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କାର୍ଡ଼ ଉପରେ 10% ଡିସ୍କାଉଣ୍ଟ ମିଳିବ। ସେଲ୍ରେ ଆପଣ 2333 ଟଙ୍କାର EMI ଉପରେ ଏୟାର କଣ୍ଡିସନର୍ କିଣିପାରିବେ। ତେବେ ସ୍ମାର୍ଟ ଟିଭି ଆପଣଙ୍କୁ ସେଲ୍ରେ 1250 ଟଙ୍କାର EMIରେ ମିଳିବ। ସେଲ୍ରେ 5000 ଟଙ୍କାରୁ କମ୍ ଟଙ୍କାରେ ଟିଭି କିଣିପାରିବେ। ଥୋମାସ୍ ଟିଭିର 24 ଇଞ୍ଚ ସ୍କ୍ରିନ୍ ସାଇଜ୍ ଟିଭି 5999 ଟଙ୍କାରେ କିଣିପାରିବେ। ତେବେ ସେହି ସ୍ଥାନରେ ଆପଣ ଭଲ ସ୍ମାର୍ଟ ଟିଭି 9499 ଟଙ୍କାରେ କିଣିପାରିବେ। ଏହା ହେଉଛି 32 ଇଞ୍ଚ ଥିବା ସ୍କ୍ରିନ୍ ସାଇଜ୍ ଟିଭିର। ଏହାଛଡ଼ା ଆପଣ ସାମସଙ୍ଗ ବ୍ଲାକ୍ମାର୍କେଟ୍ ଟିଭି ମଧ୍ୟ କିଣିପାରିବେ। ଯଦି ଆପଣ କୌଣସି ପ୍ରିମିୟମ୍ ଟିଭି କିଣିବା ପାଇଁ ଇଚ୍ଛା ରଖିଛନ୍ତି, ତେବେ 27749 ଟଙ୍କାରେ ଆପଣ ଏହାକୁ କିଣିପାରିବେ। ୱାନ୍ପ୍ଲସ୍ର 40 ଇଞ୍ଚ ସ୍କ୍ରିନ୍ ସାଇଜ୍ ଟିଭି ଭେରିଏଣ୍ଟ ରିହାତି ପରେ 17249 ଟଙ୍କାରେ ମିଳିବ। ସୋନିର 50 ଇଞ୍ଚ ସ୍କ୍ରିନ୍ ସାଇଜ୍ ଥିବା ଟିଭି 4K ସ୍ମାର୍ଟ ଟିଭି 28749 ଟଙ୍କାରେ ଉପଲବ୍ଧ। ଟିଭି ସହିତ ଆପଣ ୱାଶିଂ ମେସିନ୍ ମଧ୍ୟ ରିହାତିରେ କିଣିପାରିବେ। ସେଲ୍ରେ 11000 ଟଙ୍କାରେ ଆପଣଙ୍କୁ ଅଟୋମେଟିକ୍ ୱାଶିଂ ମେସିନ୍ ମିଳିବ। ପୁଣି ଫ୍ଲିପକାର୍ଟର ଏହି ସେଲ୍ରେ ଆପଣ 1 ଟନ୍ର ଏସି କିଣିପାରିବେ। ସ୍ପ୍ଲିଟ୍ ଏସିର ମୂଲ୍ୟ 20490 ଟଙ୍କାରୁ ଆରମ୍ଭ ହୋଇଛି। ଇନ୍ଭର୍ଟର୍ ଏସି 30% ରିହାତିରେ ମିଳୁଛି। ତେବେ ଫ୍ରିଜ୍ କଥା କହିବାକୁ ଗଲେ ଆପଣ ଏହି ସେଲ୍ରେ 11990 ଟଙ୍କାରେ ଫ୍ରିଜ୍ କିଣିପାରିବେ। ତେବେ ଫ୍ୟାନ୍ ଆପଣ 1299 ଟଙ୍କାରେ କିଣିପାରିବେ। ଏହି ହୋଲି ସେଲ୍ ଭଲ ଅଫର୍ ଆଣିଛି। ଆପଣ 29 ତାରିଖ ମଧ୍ୟରେ ଏହି ଫ୍ଲିପକାର୍ଟ ଅଫର୍ର ଲାଭ ଉଠାଇପାରିବେ। ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା। ହଁ, ଇଏ ଚା ହଉଛି ସାଇ ହନି ଲେମନ୍ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି। ଆଜ୍ଞା, ଏଇ ସେ ଚା? ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ୍ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି। ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ୍ ଟି।